ଏବେ ଅପହଞ୍ଚ ଯୋଜନା ଖତରୁ ବଞ୍ଚିତ 20 ଗ୍ରାମବାସୀ ବାରମ୍ବାର ନିବେଦନ ପରେ ବି ପଡ଼ୁନି ନଜର ଆଖି ବୁଝି ଦେଇଛି କି ପ୍ରଶାସନ ଛତିଶଗଡ଼ ସୀମାନ୍ତ ଇଲାକାରୁ ସୁବୁନି ଗୁହାରୀ ଭତ୍ତାଟିଏ ପାଇଁ ନିବେଦନ କରି ପାର୍ଟି ଥକିଲାଣି ତଥାପି ପଥର ପାଲଟିଛି ପ୍ରଶାସନ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କନ୍ଦାମୁଣ୍ଡା ଗାଁରେ ରୁହନ୍ତି 900ରୁ ଉର୍ଦ୍ଧ୍ୱ ପରିବାର ଜୀବନଶୈଳୀ ପୁରା ସରଳ ପଚାରିଲେ କୁହନ୍ତି ଆମେ ସୀମାନ୍ତବାସୀ ଆମ ପାଖେ ସରକାରୀ ଯୋଜନା ପହଞ୍ଚିବା ମୁସ୍କିଲ ଗାଁର 20 ଜଣ ଭତ୍ତା ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି ଏ ଅଫିସରୁ ସେ ଅଫିସ ଧାଇଁ ଧାଇଁ ନୟାନ୍ତ ହେଲେଣି ହେଲେ ଆଜିକାଲି ଭିତରେ ଅଟକିଛି ପ୍ରତିଶ୍ରୁତି ନେଇ ମିଲବାର ବୁଆଇନ୍ତି ତ କାଗଜ ପତର ଯାହାକେ ପାରିଲେ ତାକେ ଦଉଛନ୍ ତ ନେଇ ମିଲୁଛେ କି ନା ଆମ ପୁଞ୍ଜ ନାତି ପୁତି ସୁତି ଦେଖନୁ ନା ହଏ ଆମେ ଏମିତି କାଗଜ ପତର ସବକେ ଦଉଛେ ଫୋନ ନେଇ ମିଲବାର ବୁଆ ଏଥର ଆମକେ ମିଲିଯିବ ଗଲା ଆଚତ ନା 20-25 ପତି ହେବେ ଫୋନେ ହଏ ଯେ ତ ନେଇ ମିଲୁଛେ ନା ଆମେ ଫୋନ ଏମିତି 4-5 ଥର କାଗଜ ପତର ଦେଲୁ ପଇସା ପତର ସରିଲା ଫୋନ ନେଇ ମିଲବା କାଇଁ ହେଲା ଯେ ଆଜ୍ଞା 2 ଥର ଦେଲେ 3 ଥର ଦେଲେ ବି ନେଇ ମିଲବାର ମିଲବା ମିଲବା ବୋଲୁଛ ତାର ତ ଦବାର ନି ନା ଆର କେତେ ଲୋକ ବି ଆସ ବୈଶ ପୁରଲା ଲୋକ ସେ ଲୋକ ବି ନି ଦବା ତୋକେ ଭତ୍ତା ନି ମିଲବା ନା ନି ନି ମିଲବା କେ ହେଲା ଗୋ ଇ ଦେ ନି ଦେ ଦେବା ତୁ ମୁଁ ବୋଲଛ ତା ନି ଦବା ରାଜ୍ୟ ସରକାର ଗରିବଙ୍କ ପାଇଁ ଯୋଜନା ତିଆରି କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ହେଲେ ସୀମାନ୍ତବାସୀଙ୍କ ପାଖରେ ପହଞ୍ଚି ପାରୁନାହିଁ ଯୋଜନାର ଲାଭ ଖାଲି ଭାଗ୍ୟକୁ ଆଦରି ନିରୀହ ଆଦିବାସୀ ପଡ଼ି ରହିବା କଥା ଅନ୍ୟପଟେ ନୂଆପଡ଼ା ଉପଜିଲ୍ଲାପାଳ କହିଛନ୍ତି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି କନ୍ଦାମୁଣ୍ଡା ଗାଁକୁ ପଠାଇବୁ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମିଲବା ମିଲବା ବୋଲି କରି ତ କହୁଛନ୍ ଆର୍ ତ ନେଇ ଦେବାର ନକୁ ମୋର ନୁ ପଛଟା ମାନଙ୍କୁ ଭତ୍ତା ମିଳୁଛି ନା ଆର ମତେ ନେଇ ମିଲବା ବୟସ ତ ହେଲା ନା ଏଇ ନାତି ପୁତି ଦେଖିଲୁ ନା ଆମ ନାତି କେତେ ବଡ଼ ହେଲା ନା ଆର ଭତ୍ତା ନେଇ ମିଳେ ତାର ବୋଲି କରି ହେଲା ଏତିକି ଦିନ ହେଲା ଆଜ ହଉଛୁ କାଗଜ ପତ୍ର ବି ଭରୁଛୁ ଯେ ନେଇ ମିଳିବା ଏଟା ତ ଆମ ନଜରକୁ ଆସିନଥିଲା ତଥାପି ଆମେ ଇଏ ପ୍ରତି ମାସ ଆମର ସିଏ ଡେଥ୍ ଭେକାନ୍ସି ଫିଲ୍ଅପ୍ କରାଯାଉଛି ସେ ଯୋଉ ଆମର ପଞ୍ଚାୟତ ସ୍ତରରେ ଯୋଉ ମାନେ ରହିଲେ ଭିଏଲଡବ୍ଲୁ ବା ଜିଆରଏସ୍ ରହିଲେ ସରପଞ୍ଚ ରହିଲେ ସେମାନେ ଟିକେ ୟା ଉପରେ ଧ୍ୟାନ ଦେଇନାହାନ୍ତି ଆମେ ୟାକୁ ସ୍ୱତନ୍ତ୍ର ଟିମ୍ ପଠାଇକରି ସେ କନ୍ଦାମୁଣ୍ଡା ଗାଁକୁ ଯେତେ ଜଣ ଲୋକ ରହିଯାଇଛନ୍ତି ତାଙ୍କର ଫର୍ମ ସଂଗ୍ରହ କରିକିରି ଆଗାମୀ ମାସ ସୁଦ୍ଧା ଭତ୍ତା ଦେବାର ବ୍ୟବସ୍ଥା କରିବୁ କେବେ ପହଞ୍ଚିବ ସରକାରଙ୍କ କାନରେ କୁହାରୀ କେବେ ମିଳିବ ଆମ ଭତ୍ତା ଟଙ୍କା ଗଣମାଧ୍ୟମ ଆଗେ ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ସବୁଥର ଭଳି ପାଲଟିବ ନିତ ପାଣିର ଗାର ଏ ପ୍ରଶ୍ନ ପଚାରୁଛି କନ୍ଦାମୁଣ୍ଡା ଗାଁ ନୂଆପଡ଼ାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଚନ୍ଦ୍ରଶେଖରଙ୍କ ସହ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।